ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ଏଠି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ସାରି ନିଜର ନିତ୍ୟକର୍ମ ସାରି ଠାକୁର ପୂଜା କରିଥିଲି। ଠାକୁର ପୂଜା କରିସାରିଲା ପରେ ଏଠି ଟିକେ ଠାକୁର ପାଖରେ ଭୋଗ ଦେଇଥିଲି। ଭୋଗ ଟିକେ ଆଣିକି ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ସାଙ୍ଗମାନେ, ଆପଣମାନେ ତ ଗାଁରେ ଅଛନ୍ତି, ହୋଲିଟାକୁ ଭଲସେ ସେଲିବ୍ରେସନ୍ କରୁଥିବେ, ଆଉ ଆମେ ତ ବାହାରେ ଅଛୁ, କ'ଣ ବା ଆଉ କରିବୁ ଅଧିକାଟା। ଏଠି ସେତିକି ସମୟ ଭିତରେ ଗୁପୁ ବାପା ବାହାରୁ ପଳେଇ ଆସିଥିଲେ। ଗୁପୁ ବାପା ଆସିକି ପହଞ୍ଚିଲା ବେଳେ ମୁଁ ବାହାରୁ ଯାଇଥିଲି ମିଠା ଆଉ ରଙ୍ଗ ଆଣିବା ପାଇଁ। ସେ ମୋତେ ଟିକେ ଲଗାଇ ଦେଇଥିଲେ ରଙ୍ଗ, ମୁଁ ବି ତାଙ୍କୁ ଟିକେ ରଙ୍ଗ ଲଗାଇ ଦେଇଥିଲି। ତାପରେ ଏଠି ମୁଁ ତାଙ୍କୁ ଗୋଟେ ମିଠା କହିଦେଇଥିଲି। ତାପରେ ରଙ୍ଗ ଖେଳି ସାରିଲା ପରେ ଆମେ ବାହାରକୁ ଆସିଥିଲୁ ପିଲାମାନଙ୍କ ସହିତ ରଙ୍ଗ ଖେଳିବା ପାଇଁ। ମିଠା ଆଉ ରଙ୍ଗ ନେଇ ସମସ୍ତଙ୍କୁ ପରସ୍ପର ସମସ୍ତଙ୍କୁ ହାପି ହୋଲି ଜଣାଇଲୁ। ତାପରେ ଏଠି ରଙ୍ଗ ଖେଳି ସାରିଲା ପରେ ଆମେ ଟିକେ ବାହାରକୁ ଯାଇଥିଲୁ। ତାପରେ ଆମେ ସମସ୍ତେ ବାହାରକୁ ଯାଇଥିଲୁ। ବାହାରୁ ଆସିଥିବା ତାମିଲ ପିଲାମାନଙ୍କୁ ଆମେ ଟିକେ ରଙ୍ଗ ଲଗେଇଥିଲୁ ଆଉ ହାପି ହୋଲି କହିଥିଲୁ। ସେମାନେ ବି ଆମଠାରୁ ଟିକେ ରଙ୍ଗ ନେଇକି ଆମକୁ ଲଗେଇ ଦେଇଥିଲେ ଏବଂ ଆମେ ତାଙ୍କୁ ମିଠା ବି ମଧ୍ୟ ଦେଇଥିଲୁ ଖାଇବା ପାଇଁ। ଦେଖନ୍ତୁ ଆମ ଝିଅ କେମିତି ଚାଲିଛି ରଙ୍ଗ ଲଗାଇବା ପାଇଁ ସମସ୍ତଙ୍କୁ। ତାପରେ ଆମେ ତ ବାହାରକୁ ଗେଟ୍ ବାହାରକୁ ଯାଇଥିଲୁ। ଗେଟ୍ ବାହାରେ ଥିବା ଗୋଟେ ପଡ଼ିଶା ଘର, ମାନେ ସେମାନେ ତାମିଲ ଥିଲେ, ତ ଆମେ ଯାଇକି ସେମାନଙ୍କୁ ଟିକେ ହାପି ହୋଲି ଜଣାଇଥିଲୁ ଏବଂ ମିଠା ମଧ୍ୟ ଦେଇଥିଲୁ। ଦେଖନ୍ତୁ ସେମାନେ କେମିତି ଆସିକି ଆମକୁ ବି ହାପି ହୋଲି କହିଲେ, ଆମେ ବି ତାଙ୍କୁ ହାପି ହୋଲି କହିଲୁ। ତାପରେ ସେଠି ରଙ୍ଗ ଲଗାଇ ସାରିବା ପରେ ଆମର ଏଠି ଗୋଟେ ଦିଦି କେମିତି ରଙ୍ଗ ଲଗାଇବେନି ବୋଲିକି କେମିତି ଯୁକ୍ତି କରୁଛନ୍ତି। ଦେଖନ୍ତୁ, ଖାଲି କହୁଛନ୍ତି ମୋତେ ଟିକେ ରଙ୍ଗ ଲଗାଅ, ବେଶୀ ଲଗାଅନି, ମୁଁ ଗାଧୋଇ ସାରିଛି, ମୁଁ ବେଶୀ ରଙ୍ଗ ଲଗାଇବିନି। ତା ଭିତରେ ପୁଣି ଗୁପୁ ବାପା ଯାଇକି ବି ତାଙ୍କୁ ରଙ୍ଗ ଲଗାଇ ଦେଉଛନ୍ତି। ସେ କେମିତି ହେଉଛନ୍ତି ଟିକେ ଦେଖନ୍ତୁ। ହୋଲି ଖେଳିବେ ନାହିଁ ବୋଲି ତାଙ୍କର ଗୋଟିଏ ବାହାନା। ଗୁଡୁଲୁକୁ ଟିକେ ଦେଖନ୍ତୁ, ସିଏ କେମିତି ରଙ୍ଗ ସମସ୍ତଙ୍କୁ ମାରିବ ବୋଲିକି ପୁରା ପାଗଳା ହେଇଗଲାଣି। ତାପରେ ଏଠି ଆଉ ଜଣେ ତାମିଲ ଭଉଣୀ ଦେଖା ହେଇଥିଲେ, ତାଙ୍କୁ ବି ଟିକେ ରଙ୍ଗ ଲଗାଇ ଦେଇଥିଲୁ ସମସ୍ତେ ମିଶିକି। ଆଉ ମିଶିକି ଲଗାଇ ଦେଇ ସାରିଲା ପରେ ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ଆସିଲା ପରେ ଦେଖନ୍ତୁ ସେଠି ସମସ୍ତଙ୍କ ଏଠୁ ପଳେଇ ଆସି ସାରିଲା ପରେ ଏଠି ଗୋଟେ ମନ୍ଦିର ଥିଲା, ସେଇଠି ଟିକେ ରଙ୍ଗ ନେଇକି ଯାଇଥିଲୁ। ଆମେ ସେ ଦିଦିର ମୋର ଆଉ ପୁଅ ବାପାର ଝିଅ ସମସ୍ତେ ରଙ୍ଗ ହେଉଛି ଠାକୁରଙ୍କୁ ଦେଲୁ, ରଙ୍ଗ ଲଗାଇଦେଲୁ। ଲଗାଇକି ସେଠି ଟିକେ ନିଜର ମନ କଥା ଜଣାଇ ପଳେଇ ଆସିଥିଲୁ। ସେଠୁ ଆସିଲା ପରେ ଦେଖନ୍ତୁ ଗୁଡୁଲୁ, ମାମା ମୁଁ ତତେ ଟିକେ ରଙ୍ଗ ଲଗାଇବି। ଗୁଡୁଲୁ ତାପରେ ମୁଁ କାଲି ଟିକେ ରଙ୍ଗ ଲଗାଇ ଦେଇଥିଲା, ମୁଁ ବି ତାକୁ ଟିକେ ରଙ୍ଗ ଲଗାଇ। ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ପୁଣି ପିଲାମାନଙ୍କ ସହିତ ଆଉ ଟିକେ ହୋଲି ଖେଳିଥିଲୁ, ମଜାମସ୍ତି ଟିକେ ହେଇଥିଲା। ଇଏ ହେଲା ବରହମପୁରିଆ, ମୁଁ ତାକୁ ରଙ୍ଗ ଲଗାଇ ଦେଉଛି, ଆଉ ସିଏ ବି ମୋତେ ଟିକେ ରଙ୍ଗ ଲଗାଇଥିଲା। ଆଉ ସମସ୍ତେ ରଙ୍ଗ ଲଗାଲଗି ସରିଲା ପରେ ଏଠି ଇଏ ହେଉଛନ୍ତି ଆମର ହେମନ୍ତ ବାବୁ। ସିଏ ଟିକେ ୟାଙ୍କୁ ରଙ୍ଗ ଲଗାଇଦେଲେ, ଇଏ ବି ତାଙ୍କୁ ଟିକେ ରଙ୍ଗ ଲଗାଇଦେଲେ, ଟିକେ କଳାକଳି ହେଇଗଲେ। ତାପରେ ଖେଳିବା ଭିତରେ ମୋତେ ଗୋଟେ ଏଠି ମାଗଣା ଆଇସ୍କ୍ରିମ୍ ମିଳିଯାଇଥିଲା, ଆଉ ମୁଁ ତାକୁ ଖୋଲି ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ତାପରେ ପିଲାମାନେ ସବୁ ରଙ୍ଗ ଖେଳିଥିଲେ, ମୁଁ ମୋର ଗାଧୋଇବାକୁ ପଳେଇ ଗଲି। ଗାଧୋଇ ସାରି ଆସି ଯେହେତୁ ଆଜି ବୁଧବାର ଥିଲା, ଚିକେନ୍ ଆସିଥିଲା, ଚିକେନ୍ ରୋଷେଇ କଲି। ଆଉ ରୋଷେଇ କରିସାରିଲା ପରେ ପିଲାମାନଙ୍କୁ ଡାକି ଦେଇଥିଲି ଖାଇବା ପାଇଁ। ପିଲାମାନେ ସମସ୍ତେ, କିଛି ପିଲା ଖାଉଥିଲେ ଆଉ କିଛି ପିଲା ତାଙ୍କର ମାନେ ମସ୍ତି କରୁଥିଲେ। ଆଉ ଏଠି ତରକାରୀଟା ମୋର ରେଡ଼ି ହେଇଯାଇଛି, ଆମେ ଚାଲିଲୁ ଖାଇବା ପାଇଁ। ଗୁଡୁଲୁ ମୋର ଖାଇବାକୁ ବସିଯାଇଥିଲୁ। ମୁଁ ପଖାଳ ଖାଇଲି, ଗୁଡୁଲୁ ଗରମ ଭାତ ଖାଇଲା। ଏଠି ଆମର ଖାଇବାରେ ଚିକେନ୍ ଆଉ ଭଜା ଆଉ ହେଉଛି ପକୁଡ଼ି ହେଇଛି। କହିଲି ଯା